ଶହୀଦ ଭଗତ ସେନାର ମହତ କାର୍ଯ୍ୟ ନା ସମୟ ନା ସ୍ଥାନ ନା ପରିଚୟ। ଅସୁବିଧା ସମୟରେ ଯେତେବେଳେ ଯେଉଁ ସମୟରେ ଅସହାୟ ଓ ଅବହେଳିତ ଲୋକ ଆମ ନଜରରେ ଆସନ୍ତି, ସେତେବେଳେ ଶହୀଦ ଭଗତ ସେନା ସେମାନଙ୍କ ପାଖରେ ପହଞ୍ଚିଥାଏ। ଆଜି ଗେଲଟିଆ ଟ୍ରେନ୍ ଲାଇନ୍ ଗେଟ୍ ପାଖରେ ଅଜଣା ବ୍ୟକ୍ତି ଜଣକ ଆହତ ହୋଇ ପଡ଼ିଥିବା ବେଳେ ଭଗତ ସେନାର ସଦସ୍ୟମାନେ ତାକୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଆଇଟିଭି।